ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରସିଦ୍ଧ ଲକ୍ଷ୍ମୀନାରାୟଣ ପୂଜା ଦାନଗଦି ବ୍ଲକ ଗୋବର୍ଦ୍ଧନପୁର ପଞ୍ଚାୟତ ଅଲେଖପୁର ଗାଁରେ ପୂଜା ଓ ପୂଜନ ପର୍ବ ବହୁ ଆଡମ୍ବର ସହକାରେ ହୋଇଅଛି। ଯାଗଯଜ୍ଞ, ଭଜନ କୀର୍ତ୍ତନ ମାଧ୍ୟମରେ ପାଳିତ ଏହି ଉତ୍ସବ ଅଞ୍ଚଳରେ ଧାର୍ମିକ ଭାବନା ସୃଷ୍ଟି କରିଛି। ଏହି ପୂଜା ଅଲେଖପୁର ଗ୍ରାମରେ ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ଲକ୍ଷ୍ମୀନାରାୟଣ ପୂଜା କମିଟି ଡିସେମ୍ବର ମାସରେ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ସହ ପୂଜନ ପର୍ବ ଗ୍ରାମବାସୀଙ୍କ ତରଫରୁ ଆରମ୍ଭ କରାଯାଇଛି। ଓମିକ୍ରନ୍ ଦୃଷ୍ଟି ନଜରରେ ରଖି ମାସ୍କ ଓ ସମାନ ଦୂରତାରେ ପୂଜା ପାଠ କରାଯାଉଛି। ପ୍ରାତଃକାଳରେ ଯାଗଯଜ୍ଞ ଜରିଆରେ ହୋଇଅଛି। ଅନୁଷ୍ଠାନର ପରେଶ ରାଉତ ଓ ତାପସ ଚୌଧୁରୀ କର୍ତ୍ତା ଥିବାବେଳେ ଅନୁଷ୍ଠାନର ସଭାପତି ଅକ୍ଷୟ କୁମାର ରାଉତ, ସମ୍ପାଦକ ନୀଳମଣି ରାଉତ, କାର୍ଯ୍ୟକାରୀ ସଭାପତି ଅଧ୍ୟାପକ ପଦ୍ମନାଭ ରାଉତ, ଉପଦେଷ୍ଟା ତରଣୀସେନ ଚୌଧୁରୀ ଉପସ୍ଥିତ ରହି ଯାଗଯଜ୍ଞର ସମସ୍ତ ବିଧାନ ପରିଚାଳନା କରିଥିଲେ। ଏହା କାର୍ଯ୍ୟକ୍ରମ ଜନସାଧାରଣମାନଙ୍କୁ ମାସ୍କ ବଣ୍ଟନ ଓ 5 ଜଣ ସାଧୁମାନଙ୍କୁ ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ପରିଚୟଟା ଦେବେ। ମୁଁ ହେଉଛି ପଣ୍ଡିତ ଦେବେନ୍ଦ୍ର କୁମାର ମିଶ୍ର, ଗ୍ରାମ କବିତ୍ରା ଶାସନ, ଯାଜପୁର ଜିଲ୍ଲା। ଆଜି ଯେଉଁ ପୂଜା ଆପଣଙ୍କର ଏଠି ଯେଉଁ ଲକ୍ଷ୍ମୀନାରାୟଣ ପୂଜା ହେଉଛି, ସେ ବିଷୟରେ ସଂକ୍ଷେପରେ କୁହନ୍ତୁ। ଆଜ୍ଞା, ଏ ପୂଜା ଆମର ଲକ୍ଷ୍ମୀନାରାୟଣ ପୂଜା 5 ବର୍ଷ ହେଲା ଧରି ଚାଲିଲାଣି। ଆଜିକି 3 ଦିନ ହେଲା ଏଇ ଚଳିତ ବର୍ଷର ପୂଜା ଚାଲିଛି। ମହାସମାରୋହରେ ଚାଲିଛି ଏବଂ ଗାଇଡ଼ଲାଇନ୍ ଅନୁସାରେ ବି ଚାଲିଛି। ଆପଣ ପରିଚୟଟା ଟିକେ ଦିଅନ୍ତୁ। ମୁଁ ଅକ୍ଷୟ କୁମାର ରାଉତ, ଲକ୍ଷ୍ମୀ ନାରାୟଣ ପୂଜା କମିଟିର ପ୍ରେସିଡେଣ୍ଟ। ଆମର ଏଇ ଯେଉଁ ଅନୁଷ୍ଠାନ ଏଇ 5 ବର୍ଷ ହେଲା ଚାଲିଛି, କିନ୍ତୁ ଆଗରୁ 40 ବର୍ଷ ଧରି, 45 ବର୍ଷ ଧରି ଅନ୍ୟ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ଆମ ଗାଁରେ ଚାଲିଛି। ଏବେ ନୂଆ କୋଭିଡ଼ ନିୟମ ଅନୁସାରେ ଆମେ କୋଭିଡ଼ ନିୟମକୁ ଆଖି ଆଗରେ ରଖି ଏ ଅନୁଷ୍ଠାନର କାର୍ଯ୍ୟକ୍ରମ ପରିଚାଳିତ କରୁଛୁ। ଖୁବ୍ ଶୃଙ୍ଖଳିତ ଭାବରେ ଲୋକମାନଙ୍କର ସହଯୋଗରେ ଚାଲିଛି ଆମ ପରିଚୟଟା ଟିକେ ଦିଅନ୍ତୁ। ମୁଁ ଅଲେଖପୁର ଲକ୍ଷ୍ମୀନାରାୟଣ ପୂଜା କମିଟିର ଜଣେ ସଦସ୍ୟ। ମୋର ନାମ ପରେଶ କୁମାର ରାଉତ। ଆପଣଙ୍କର ଯେଉଁ ପୂଜା ଚାଲିଛି, ସେ ବିଷୟରେ ସଂକ୍ଷେପରେ କୁହନ୍ତୁ। ଆଜ୍ଞା, ଇଏ ହେଉଛି ଲକ୍ଷ୍ମୀନାରାୟଣଙ୍କ ପୂଜା। ଇଏ ଆମେ 5 ବର୍ଷ ଧରି କରି ଆସିଅଛୁ। ଆଉ ଏ ପୂଜାରେ ଲକ୍ଷ୍ମୀନାରାୟଣଙ୍କ ପୂଜା ସହିତ ଆମେ ସନ୍ଥ ପୂଜା, ଗୋ ପୂଜା ଏବଂ ସୂର୍ଯ୍ୟ ପୂଜା ଆଦି ନାନାଦି ପ୍ରକାର ପୂଜା କରୁ।